ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ରାଜ ଶାସନ ଫିଲ୍ମର କନଫର୍ମ ରିଲିଜ୍ ଡେଟ୍ କହିବି। ଏହି ଫିଲ୍ମଟି 2018 ବ୍ଲକ୍ବଷ୍ଟର ଡ୍ରାମା କ୍ରାଇମ୍ ଥ୍ରିଲର ମୁଭି ଥିଲା। ଏହି ଫିଲ୍ମର ଲିଡ୍ ରୋଲ୍ରେ ଆପଣମାନେ ବିଷ୍ଣୁ ବିଶାଲକୁ ଦେଖିବାକୁ ପାଇବେ। ଏହାର IMDb ରେଟିଂ ହେଉଛି 8.7/10। ଏହି ଫିଲ୍ମର ରିମେକ୍ ତେଲୁଗୁରେ ହୋଇସାରିଛି ରକ୍ସାସୁଡ଼ୁ ନାମରେ। ରକ୍ସାସୁଡ଼ୁରେ ଲିଡ୍ ରୋଲ୍ରେ ଥିଲେ ବେଲମକୁଣ୍ଡା ସାଇ ଶ୍ରୀନିବାସ ଓ ଅନୁପମା ପରମେଶ୍ୱରମ। ଏବେ କହୁଛି ରାଜ ଶାସନ ଫିଲ୍ମର କନଫର୍ମ ରିଲିଜ୍ ଡେଟ୍। ଏହି ଫିଲ୍ମ 27 ଜାନୁଆରୀ ଦ୍ୱିପହର 12:00 ଷ୍ଟାର ଉତ୍ସବ ମୁଭି ଚ୍ୟାନେଲରେ ପ୍ରିମିୟର ହେବ। ଏହି ଫିଲ୍ମର ହିନ୍ଦୀରେ ନାମ ରଖାଯାଇଛି ମେଁ ହୁଁ ଦଣ୍ଡାଧିକାରୀ। ଆଉ ଏ ଫିଲ୍ମଟିର ୟୁଟ୍ୟୁବ ପ୍ରିମିୟର ହେବ ଟି ସିରିଜ୍ର ୟୁଟ୍ୟୁବ ଚ୍ୟାନେଲରେ, କାରଣ ଟି ସିରିଜ୍ ଏହାକୁ ହିନ୍ଦୀରେ ଡବ୍ କରାଇଛି। ପୂର୍ବରୁ ଏ ଫିଲ୍ମ ଷ୍ଟାର ଉତ୍ସବ ମୁଭିରେ ପ୍ରିମିୟର ହୋଇସାରିଛି, ଏବେ ଏହା ସେକେଣ୍ଡ ଟାଇମ୍ ପ୍ରିମିୟର ହେବ। ମୁଁ ଆପଣମାନଙ୍କୁ ଏ ଫିଲ୍ମର ସର୍ଟ ରିଭ୍ୟୁ ଦେଇଦେଉଛି, କାରଣ ଏହା ଗୋଟେ ବହୁତ ବଡ଼ କ୍ରାଇମ୍ ଥ୍ରିଲର ମୁଭି। ଏ ଫିଲ୍ମର ଗୁଣ୍ଡା ଜଣେ ଯାଦୁଗର ଥିବ, ତା'ର ଜିନ୍ଗତ ତ୍ରୁଟି ଥିବ, ତେଣୁ ସେ ସମସ୍ତଙ୍କ ଠାରୁ ଅଲଗା ପ୍ରକାର ଦେଖାଯାଉଥିବ। ତ ସେଇଥିପାଇଁ ତା ସହ ସ୍କୁଲରେ କେହି ସାଙ୍ଗ ହେଉନଥିବେ, ହେଲେ ଗୋଟେ ଝିଅଟେ ତା ସହିତ ସାଙ୍ଗ ହେବ, ମାନେ ତାକୁ ତା ବେଞ୍ଚ ଫେଞ୍ଚରେ ବସେଇବ। କିନ୍ତୁ ସେ ଯାଦୁଗରଟା ସେ ଝିଅକୁ ଭଲ ପାଇବାରେ ଲାଗିଯିବ, ହେଲେ ସେ ଝିଅ ଯେତେବେଳେ ଏହା ଜାଣିବ, ସେ ଝିଅ ଯାଦୁଗରକୁ ଗାଳି ଦେବ, କହିବ ତୋର ଜିନ୍ଗତ ତ୍ରୁଟି ଅଛି, ତୁ ଆମ ସମସ୍ତଙ୍କଠୁ ଅଲଗା, ତୁ ତୋ ଲାଇଫ୍ରେ କେବେ ବାପ ହୋଇପାରିବୁନି, ତେଣୁ ମୁଁ ତୋତେ ଭଲ ପାଇପାରିବିନି। ଏଇ କଥାଟା ଆଉ ଗୋଟେ ଝିଅ ଲୁଚିକି ଶୁଣିନେବ ଓ ସେ ସ୍କୁଲ ସାରା ପ୍ରଚାର କରିଦେବ। ତ ସେ ଯାଦୁଗର ନାମ ଥିବ କ୍ରିଶ୍ଚୋଫର। ତ ଯେତେବେଳେ ସେ ଝିଅଟା ଏଇ କଥାକୁ ସ୍କୁଲ ସାରା ପ୍ରଚାର କରିଦେବ, ତ ସମସ୍ତେ କ୍ରିଶ୍ଚୋଫରକୁ ଚିଡ଼େଇବେ ଯେ ତୁ ବାପ ହୋଇପାରିବୁନି, ଇଏ ହେଇପାରିବୁନି, ତେଣୁ ସେ ବହୁତ ଡିପ୍ରେସନକୁ ଚାଲିଯିବ ଆଉ ଘରକୁ ଯିବ, ତା ମାଆକୁ ଏ କଥା କହିବ। ତା ମାଆ ଆଉ କ୍ରିଶ୍ଚୋଫର ମିଶିକି ଯେଉଁ ଝିଅଟାକୁ କ୍ରିଶ୍ଚୋଫର ଭଲ ପାଉଥିବ ସେଇ ଝିଅକୁ ମାରିଦେବେ, ଓ ତାପରେ ଏହା ଏକ ପୋଲିସ କେସ୍ ହେଇଯିବ। ତ ପୋଲିସ ଯାଦୁଗରର ମା ଆଉ ତାକୁ ଯେତେବେଳେ ଆରେଷ୍ଟ କରୁଥିବ, ସେହି ସମୟରେ କ୍ରିଶ୍ଚୋଫର ଲୁଚିକି ପଳେଇବ। ତ ତାପରେ ସେ ବହୁତ ସ୍କୁଲକୁ ଯାଇକି ନିଜ ଯାଦୁ ଦେଖେଇକି, ତା ମା ବେଶରେ ଯାଦୁ ଦେଖେଇକି ଝିଅମାନଙ୍କୁ କିଡ଼ନାପ୍ କରୁଥିବ ଓ ତାପରେ ମାରି ଦେଉଥିବ। ମାରିବା ପୂର୍ବରୁ ସେ ଗୋଟେ କଣ୍ଢେଇ ଦେଉଥିବ ସମସ୍ତଙ୍କୁ। ଫିଲ୍ମରେ ହିରୋ ମାନେ ବିଷ୍ଣୁ ବିଶାଲ ଜଣେ ଡାଇରେକ୍ଟର ହେବା ପାଇଁ ବହୁତ ଚେଷ୍ଟା କରିଥିବେ, ତ ସେ ଗୋଟେ ଷ୍ଟୋରି ଲେଖିଥିବେ, କିନ୍ତୁ ପରିସ୍ଥିତିରେ ପଡ଼ି ସେ ଡାଇରେକ୍ଟର ନହୋଇ ଗୋଟେ ପୋଲିସ ଅଫିସର ହେବେ। ଓ ପୋଲିସ ଅଫିସର ହୋଇସାରିଲା ପରେ ଯେତେବେଳେ ଏଇ ଏମିତି ମର୍ଡ଼ର ଚାଲୁଥିବ ଝିଅମାନଙ୍କର, ତ ଏଇ ଘଟଣାରେ ଯେତେବେଳେ ଆସିବ, ତ ତାଙ୍କର ଯେଉଁ ଷ୍ଟୋରିଟା ଥିବ ସେଇ ଷ୍ଟୋରି ସାଥିରେ ଏଇ ଘଟଣାଟି ମିଶି ଯାଉଥିବ। ତ ଏଇ ଘଟଣାର ତଦନ୍ତ କରି ଶେଷରେ ସେ କ୍ରିଶ୍ଚୋଫରକୁ ମାରିଦେବେ। ମୁଁ ସିନା ଆପଣଙ୍କୁ କ୍ରିଶ୍ଚୋଫର ଭିଲିଆନ୍ ବୋଲି ଆପଣମାନଙ୍କୁ କହିଦେଲି, କିନ୍ତୁ କ୍ରିଶ୍ଚୋଫରକୁ ଖୋଜିବା ପାଇଁ କେତେ କଷ୍ଟ କରିଥିବେ ବିଷ୍ଣୁ ବିଶାଲ, ଓ ତା ଭିତରେ ତାଙ୍କ ନିଜ ଭାଇର ଝିଅକୁ ସେ ହରେଇ ବସିବେ, କାରଣ କ୍ରିଶ୍ଚୋଫର ତାଙ୍କ ଭାଇର ଝିଅକୁ ମାରିଦେଇଥିବ। ଏହି ଫିଲ୍ମଟି ବହୁତ ସସ୍ପେନ୍ସ ଫିଲ୍ମ, ଆପଣମାନେ ଏହି ଫିଲ୍ମକୁ ନିହାତି ଦେଖନ୍ତୁ। ମୁଁ ସିନା ଆପଣଙ୍କୁ ଖାଲି ସର୍ଟରେ ଏହାର ଷ୍ଟୋରି କହିଦେଲି, କିନ୍ତୁ ଆପଣମାନେ ଦେଖନ୍ତୁ, ଆପଣମାନେ ତା ଭିତରେ ପଶିଯିବେ, ମାନେ ଜାଣିପାରିବେନି ଲାଷ୍ଟ ପର୍ଯ୍ୟନ୍ତ, ନ ଦେଖିଲେ ଜାଣିପାରିବେନି ଫିଲ୍ମଟିରେ ଭିଲିଆନ୍ କିଏ। ତ ଆଜି ପାଇଁ ଏତିକି ବନ୍ଧୁଗଣ, ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ, ବାଏ। କିନ୍ତୁ ଆପଣମାନେ ଏହି ଫିଲ୍ମକୁ ନିହାତି ଦେଖନ୍ତୁ, ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି।